ଆମ ସବୁ ଓଡ଼ିଆଙ୍କ ପ୍ରିୟ ଶାଗ ଆଉ ସେଇଟା ହଉଛି ବେସର ଦିଆ କଖାରୁ ଡଙ୍କା ରାଇ। ଏଠାରେ ଦେଖନ୍ତୁ ମୁଁ 3-4 ଖଣ୍ଡ କଖାରୁ ଡଙ୍କ ନେଇଛି। ଏଥିପାଇଁ ଅଗ ଡଙ୍କ ହିଁ ନେବେ, ସେଥିରେ ପତ୍ର ଆଉ ଡଙ୍କ କଅଁଳିଆ ଥାଏ, ଟାଣ ପତ୍ର ନେବେନି ଏଥିପାଇଁ। ସବୁ କଅଁଳିଆ ପତ୍ରକୁ ଡଙ୍କରୁ ବାହାର କରିଦବା। ମୁଁ ଯେମିତି ବାହାର କରୁଛି ସେଇଭଳି ବାହାର କରିନେବେ। ଏଇ କଖାରୁ ଶାଗରେ ବହୁତ ହେଲ୍ଥ ବେନିଫିଟ୍ସ ଅଛି। ଏଥିରେ ଭିଟାମିନ୍ ଏ ଅଛି, ସି ଅଛି, କ୍ୟାଲସିୟମ ଆଉ ଆଇରନ୍ ଅଛି। ତ ଏ ଶାଗ ଖାଇଲେ ଆଖିର ପାୱାର ଇମ୍ପ୍ରୁଭ ହୁଏ ଏବଂ ସ୍କିନ୍ ଓ ହେୟାର ମଧ୍ୟ ଭଲ ରୁହେ। ଆଉ ଆମ ବୋନ୍ ବି ଷ୍ଟ୍ରଙ୍ଗ ରୁହେ। ତେଣୁ ମଝିରେ ମଝିରେ କଖାରୁ ଶାଗ ନିହାତି ଖାଆନ୍ତୁ। ହଁ, ଆଉ ଗୋଟେ କଥା କହିବି, ଏଇଭଳି ହେଲ୍ଦି ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଫ୍ରେଣ୍ଡ ଓ ଫ୍ୟାମିଲି ମେମ୍ବର ମାନଙ୍କ ସହ ଭିଡିଓଟି ସେୟାର କରନ୍ତୁ। ଏଠି ଦେଖନ୍ତୁ ଗୋଟେ ଛୋଟ କଷି କଖାରୁଟେ ଅଛି। ଏହାକୁ ମଧ୍ୟ ଆମେ ୟୁଜ କରିବା, ଆକୁ ଫୋପାଡ଼ିବେ ନାହିଁ। ଡଙ୍କରୁ ସବୁ ପତ୍ର ଅଲଗା